ଆମ ଗାଁକୁ ଡକ୍ଟର ଆସିଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଔଷଧ ଆଣିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଔଷଧ ନେଇକି ଆସିବା। ଆରୋଗ୍ୟ ବାହିନୀ ଆସିଛନ୍ତି, ସେଥିଲାଗି ଆମେ ଟମି ମୁଁ ଆମେ ଚାଲିଲୁ। ମେଡ଼ିକାଲ ଟେଷ୍ଟ ମାସକୁ ଥରେ ଲେଖା କଲେ ସବୁଠୁ ଭଲ। ଚାଲନ୍ତୁ ଦେଖିବା, ଓଜନ ଟିକେ ଟେଷ୍ଟ କରିଦେବା। ଗଲା ମାସରେ ମୁଁ ଥିଲି 55, ଏଇ ମାସରେ ମାଇନସ୍ ହେଇଯାଇଛି, 50 ହେଇଯାଇଛି। ସେଥିଲାଗି ମୁଁ ବହୁତ ଖୁସି ଅଛି, କାରଣ ଓଜନ ଅଧିକ ହେଲେ ବିପି ହାଇ ହେଇଯିବ, ସେଥିଲାଗି ମୋ ଭୟ ଥିଲା। ଯାହା ହଉ, ଓଜନ କମିଗଲା, ସେଥିଲାଗି ମନ ବହୁତ ଖୁସି। ଚାଲନ୍ତୁ ଟିକିଏ ଟେଷ୍ଟ କରିବା। ଚାଲନ୍ତୁ, ଆଉ ହିମୋଗ୍ଲୋବିନ୍ ଏବଂ ଟେଷ୍ଟ କରିବା ସୁଗାର। ସୁଗାର ହେଉଛି ଟେଷ୍ଟ କରିଦେବା, ଦେଖିବା। କିଛି ସମୟ ପରେ ଦୁଇଟି ଟେଷ୍ଟ ହେଇଗଲା। ସେଥିଲାଗି ମନ ଦୁଃଖ ଥିଲା, ମାନେ ଇଞ୍ଜେକ୍ସନ୍ ପଡ଼ିବ ବୋଲି ଭୟ ଥିଲା। ଭୟ କିଛି ଲାଗିଲାନି, ସେଥିଲାଗି ବହୁତ ଖୁସି ଲାଗିଲା। ଆରୋଗ୍ୟ ବାହିନୀ ମାସକୁ ଥରେ ଆମ ଗାଁକୁ ଆସୁଛନ୍ତି। ସେଥିରେ ମଝିରେ ମଝିରେ ଆମେ ମେଡ଼ିସିନ ମଧ୍ୟ ନେଇକି ଆସୁଛୁ। ମାନେ ଅଣ୍ଟା ଦରଜ, ମାନେ ଯାହାର ଯାହା ହେଇଥିବ ସବୁ, ଆରୋଗ୍ୟ ବାହିନୀ ମାସକୁ ଥରେ ଆସୁଛନ୍ତି। ସବୁ ଟେଷ୍ଟ ମାଗଣାରେ ହେଉଛି ଆଉ ସେଥିଲାଗି ବହୁତ ଖୁସି ଲାଗୁଛି। ମାନେ ମାସକୁ ମାସ ଓଜନ ଟେଷ୍ଟ କରିପାରିବ, ବ୍ଲଡ଼ ପ୍ରେସର ଟେଷ୍ଟ କରିବେ, ସବୁ ଟେଷ୍ଟ କରିପାରିବେ। ଦେଖନ୍ତୁ, ମୋର ଠିକ୍ ଠାକ୍ରେ ସବୁ କିଛି ଅଛି, 12.3 ଅଛି। ସେଥିଲାଗି ବ୍ଲଡ଼ ପ୍ରେସର ଟିକେ ଟେଷ୍ଟ କରିଦେବା, କାରଣ ହେଉଛି ମାସକୁ ଥରେ ବ୍ଲଡ଼ ପ୍ରେସର ଟେଷ୍ଟ କରିବାଟା ନିହାତି ଜରୁରୀ। ବ୍ଲଡ଼ ପ୍ରେସର ଠିକ୍ ଠାକ୍ରେ ଅଛି, ବେଶୀ ହାଇ ନାହିଁ, ବେଶୀ ଲୋ ନାହିଁ, ମଝି ମଝି ଅଛି। ସେଥିଲାଗି ମନ ବହୁତ ଖୁସି। ଆଉ ଚାଲନ୍ତୁ, ଆଉ କିଛି ସମୟ ପରେ ଆମେ ମେଡ଼ିସିନ ଆଣିବା। ଏମିତି ହେବ ବୋଲି କେବେ ଭାବିନଥିଲି, ବହୁତ ଡର ଥିଲା। ସବୁ ଠିକ୍ ଠାକ୍ରେ ଭଗବାନଙ୍କ ଦୟାରୁ। ଶାଶୁ ଶ୍ୱଶୁର, ଶାଶୁ ଶ୍ୱଶୁର ସେବା କରି କରି ଆମ ଖୁଡ଼ିର ଅବସ୍ଥା ଏଇପରିକା। ଆଜି ସଣ୍ଡେ ତ, ସେଇଥିଲାଗି ଛୁଟି ଥିବାରୁ ଆଜି ମେଡ଼ିସିନ ନେବା ପାଇଁ ଆସିଛନ୍ତି। ବଢିଆ ଭାଷଣ ଦଉଛନ୍ତି ଆଉ। ସେଠି କାମ କରୁଛନ୍ତି ନା ଖାଲି କହୁଛନ୍ତି? ନାଇଁ, ନ କରିକି ବୁଢା ବୁଢୀ ଅଛନ୍ତି। ନାଇଁ, ଆଙ୍କର କରୁଛନ୍ତି। ତାଙ୍କର ଏକୁଟିଆ ନିଜେ ଡ୍ୟୁଟି। ସ୍ପ୍ରେଟା ମାରିବା ଯୋଉଠି ବଥା ହଉଛି ହେଲା। ଯଦି ବେଶୀ ବଥା କରେ, ସକାଳ ଗୋଟେ, ରାତିରେ ଖାଇସାରି ଖାଇଦେବ, ହେଲା। ଏଇଟା ଦିନ 12ଟା ବେଳେ ଗୋଟେ ଗୋଟେ ଖାଇସାରି ଖାଇଦେବ। ଦିନ 12ଟା ଯାଇ। ବର୍ତ୍ତମାନ ମେଡ଼ିସିନ ଆସିଯାଇଛି। ଦେଖନ୍ତୁ, ଅଣ୍ଟା ଦରଜ ଆଉ ନଖମୂଳି ଦରଜ ହେଇଥିବାରୁ ମୁଁ ଯାଇଥିଲି। ଆଉ ଆଜି ବହୁତ ଖୁସି ଲାଗିଲା, କାରଣ ହେଉଛି ଆଜି ମୁଁ ମାନେ ମୋର ହେଲ୍ଥ ପାଇଁ ହିମୋଗ୍ଲୋବିନ୍ ଟେଷ୍ଟ କଲି, ଆଉ ହେଉଛି ରହିଲା ସୁଗାର ଟେଷ୍ଟ କଲି, ଆଉ ରହିଲା ବିପି ବି ଟେଷ୍ଟ କଲି। ବହୁତ ଖୁସି ଲାଗୁଛି।